କେବଳ କଲମ କାଗଜପତ୍ରରେ ସୀମିତ ବନକର୍ମଚାରୀଙ୍କ ଅପାରଗତାରୁ ଧ୍ୱଂସ ପାଇବାକୁ ବସିଛି ଡାବୁଗାଁ ଜଙ୍ଗଲ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଜବାଗୁଡ଼ା ପଞ୍ଚାୟତରେ ଥିବା ଦୁର୍କାଡଙ୍ଗୀ ଗାଁକୁ ଯିବା ମୁଖ୍ୟ ରାସ୍ତା କଡ଼ରେ ଶତାଧିକ ଗଛ କଟାଯାଇଛି। ଏହା ମଧ୍ୟ ଦିନ ଦ୍ୱିପହରରେ ଡାବୁଗାଁ ବନକର୍ମଚାରୀଙ୍କ ଅପାରଗତା କାରଣରୁ ଏହା ଧ୍ୱଂସ ହେବାକୁ ବସିଥିବା ଅଭିଯୋଗ ହେଉଛି। କୋଇଲାରୀର ଏତେ ବଡ଼ ଜଙ୍ଗଲକୁ ଜଗିବା ପାଇଁ ଜଣେ ଫରେଷ୍ଟ ଗାର୍ଡ ନାମକୁ ମାତ୍ର ଅଛନ୍ତି। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଆଉ କିଛି ବର୍ଷ ମଧ୍ୟରେ ଡାବୁଗାଁ ଅଞ୍ଚଳରୁ ଜଙ୍ଗଲ ସମ୍ପୂର୍ଣ୍ଣ ଧ୍ୱଂସ ହେବାକୁ ବସିଲାଣି କହିଲେ ଚଳେ। ବୁଦ୍ଧିଜୀବୀଙ୍କ କହିବା ପ୍ରକାରରେ ବନ ବିଭାଗର ଅବହେଳା ଓ ମନମୁଖୀ କାର୍ଯ୍ୟ ପାଇଁ ଜଙ୍ଗଲ ଧ୍ୱଂସ ପାଇବାକୁ ବସିଛି। ଏ ବିଷୟରେ ଜିଲ୍ଲା ବିଜେପି ଉପସଭାପତି ଶ୍ରୀ ଜୟନ୍ତ କୁମାର ପାତ୍ରଙ୍କୁ ପଚାରିବାରୁ ସେ ବନ ବିଭାଗର ସ୍ଥାନୀୟ ଅଧିକାରୀମାନଙ୍କ ଅବହେଳାକୁ ଦାୟୀ କରିଛନ୍ତି। ସେ ପ୍ରେସ୍ ମାଧ୍ୟମରେ ଜଙ୍ଗଲ କ୍ଷୟ ପାଇଁ ଦାୟୀ ଥିବା ପ୍ରତ୍ୟେକ ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ନବରଙ୍ଗପୁର ଡିଏଫ୍ଓ ଏହି ଦିଗରେ ହସ୍ତକ୍ଷେପ କରନ୍ତୁ ବୋଲି ଅନୁରୋଧ କରିଛନ୍ତି। ଜଙ୍ଗଲରେ ବହୁ ମୂଲ୍ୟବାନ ଗଛଗୁଡ଼ିକର କାଠକୁ ମାଫିଆମାନେ ଜଗୁଆଳିଙ୍କ ଦୃଷ୍ଟି ଆଢୁଆଳରେ କିଭଳି ଗଛ କାଟି ନେଉଛନ୍ତି ଏହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଛ କାଟିବା ଫଳରେ ଡାବୁଗାଁ ରେଞ୍ଜ ଅଧୀନସ୍ଥ ଜଙ୍ଗଲ ଲୋପ ପାଇବାକୁ ବସିଛି। ଏହି ଚାରିପାଖରେ ତାର ବାଡ଼ ନ ରହିବାରୁ ଠେକୁଆ ହେଟା ଓ ସାପମାନେ ବାହାରକୁ ଚାଲି ଆସୁଛନ୍ତି, ଯଦିଓ ଧୀରେ ଧୀରେ ଏମାନଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ସେହିପରି ଶାଗୁଆନ ଆମ୍ବ ପଣସ ମେହରାନ କେନ୍ଦୁପତ୍ର ଓ ଘନ ବାଉଁଶ ବୁଦା ସହ ଅନ୍ୟ ସମସ୍ତ ଗଛ ଲୋପ ପାଇବାକୁ ବସିଲାଣି। ଜଙ୍ଗଲ ପରିସୀମା ମଧ୍ୟରୁ ଚତୁଃପାର୍ଶ୍ୱରେ ଥିବା ଜମି ଦଖଲକାରୀମାନେ ନିଜ ଜମିର ପରିଧିକୁ ବଢ଼ାଇ ଏହାକୁ ଜବରଦଖଲ କରିଛନ୍ତି। ଯାହା ହେଉ, ବର୍ତ୍ତମାନ ବନ ବିଭାଗ, ମନ୍ତ୍ରୀ, ଜିଲ୍ଲାପାଳ, ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀମାନେ ଏଥିରେ ହସ୍ତକ୍ଷେପ କଲେ ହୁଏତ ଜଙ୍ଗଲ ରକ୍ଷା ପାଇବ ବୋଲି ସ୍ଥାନେ ସ୍ଥାନେ ଆଲୋଚନା ହେଉଛି। ଧୀରେ ଧୀରେ ଡାବୁଗାଁ ରେଞ୍ଜ ଅଧିକାରୀମାନଙ୍କଠାରୁ ଜନସାଧାରଣଙ୍କ ଆସ୍ଥା କମ୍ ହେବାରେ ଲାଗିଛି। ସ୍ଥାନୀୟ ଅଧିକାରୀ, ବିଶେଷ କରି ଡାବୁଗାଁ ରେଞ୍ଜରଙ୍କ ବଦଳି ଦାବି ପାଇଁ ଜୋର ଧରିଛି। ବିଭିନ୍ନ ସାମାଜିକ ସଂଗଠନ ଓ ରାଜନୈତିକ ଦଳର ନେତାମାନେ ଜଙ୍ଗଲ ସୁରକ୍ଷା ପାଇଁ ଡାବୁଗାଁ ରେଞ୍ଜରଙ୍କ ବଦଳି ଦାବି କରିବା ଆରମ୍ଭ କରିଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତୀଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।